କୌଣସି ଏକ ଜଙ୍ଗଲରେ ଟୁନିଆ ନାମରେ ଗୋଟିଏ ଚଢ଼େଇ ରହୁଥିଲା। ତା ପାଖକୁ ଲାଗି ଗୋଟିଏ କାଉ ରହୁଥିଲା। ସେ ବହୁତ ଅଳସୁଆ ଥିଲା। ପୁରା ଦିନ ଶୋଇ ରହୁଥିଲା। ଯେତେବେଳେ ଭୋକ ଲାଗୁଥିଲା ୟାଠୁ ତାଠୁ ମାଗି ଖାଇ ଦେଉଥିଲା। କିନ୍ତୁ ଟୁନିଆ ସେପରି ନଥିଲା। ବହୁତ ପରିଶ୍ରମୀ ଥିଲା। ଅଣ୍ଡାରୁ କିଛି ଦିନ ପରେ ଛୁଆ ବାହାରିବାର ଥିଲେ। ତେଣୁ ସେ ଖାଦ୍ୟ ସଂଗ୍ରହ କରୁଥିଲା। ମୋର ଘରର ଅବସ୍ଥା ତ ଠିକ୍ ନାହିଁ। ମୋତେ ଜଲ୍ଦି ନୂଆ ଘର ତିଆରି କରିବାକୁ ପଡ଼ିବ। ବର୍ଷା ବି ତ ପାଖେଇ ଆସିଲାଣି। ଯଦି ମୁଁ ବର୍ଷା ପୂର୍ବରୁ ଘର ନ କରିବି ମୋ ଛୁଆମାନେ କୋଉଠି ରହିବେ? ଟୁନିଆ ବହୁତ ପରିଶ୍ରମ କରେ। 1 ମାସ ଭିତରେ ଗୋଟିଏ ସୁନ୍ଦର ଘର ତିଆରି କଲା। ଏବେ ଟୁନିଆର ବର୍ଷା ପାଇଁ କୌଣସି ଚିନ୍ତା ନଥାଏ। କାଉ ତା ବର୍ଷାରେ ପୁରା ଦିନ ଆରାମ କରିବାରେ ବିତେଇ ଦିଏ। ଗୋଟିଏ ଦିନ ଟୁନିଆ କାଉ ପାଖକୁ ଆସିଲା ଆଉ କହିଲା, କାଉ ଭାଇ, ତୁମେ କ'ଣ ପାଇଁ ପୁରା ଦିନ ଆରାମ କରି କରି ଦିନ କାଟୁଛ? କିଛି ତ କାମ ଧନ୍ଦା କର। ବର୍ଷାର ସମୟ ବି ଆସିଲାଣି। ମୁଁ ତ ମୋ ଘର ତିଆରି କରିଛି। ତୁମେ ବି ତୁମ ଘର ତିଆରି କର, ନହେଲେ ବର୍ଷାରେ କୋଉଠି ରହିବ? ତୁମେ ତୁମ ଘର ତିଆରି କଲ ବୋଲି ମୋତେ ଆସି ଶିଖାଉଛ? ମୁଁ ଜାଣିଛି ମୁଁ ବର୍ଷାରେ କ'ଣ କରିବି, କେମିତି ରହିବି। ଏବେ ତମେ ଯାଅ, ମୋତେ ଆରାମ କରିବାକୁ ଦିଅ। କାଉର ଏପରି କଥା ଶୁଣି ଟୁନିଆ ଦୁଃଖରେ ସେଠାରୁ ଚାଲିଗଲା। ମୁଁ ତ କାଉ ଭାଇର ଭଲ ପାଇଁ କହୁଥିଲି, କିନ୍ତୁ ସେ ତ ମୋ ଉପରେ ହିଁ ରାଗିଗଲେ। ଏମିତି କିଛି ଦିନ ବିତିଯିବା ପରେ ବର୍ଷା ଋତୁ ଆସିଗଲା। ଟୁନିଆର 2ଟି ସୁନ୍ଦର ଛୁଆ ହେଲେ। ସେତେବେଳେ ବହୁତ ଜୋର ଜୋର ପବନ ବହିବାକୁ ଲାଗିଲା ଆଉ ବର୍ଷା ମଧ୍ୟ ହେଲା। ଯାହା ହେଉ, ଏତେ କଷ୍ଟ କରି ଘର ତିଆରି କରିବାରୁ ଆଜି ବର୍ଷାରେ ମୁଁ ଆଉ ମୋ ଛୁଆମାନେ ଭଲରେ ଅଛୁ। କାଉର ବର୍ଷାରେ ପାଣି ଭର୍ତ୍ତି ହୋଇଗଲା। ସେ ବର୍ଷାରେ ଭିଜିଗଲା ଆଉ ଥଣ୍ଡାରେ ଥରିବାକୁ ଲାଗିଲା। ଏବେ ମୁଁ କ'ଣ କରିବି? ଏଠି ତ ପାଣି ଭର୍ତ୍ତି ହୋଇଗଲା। ମୋତେ ବହୁତ ଥଣ୍ଡା ବି ଲାଗୁଛି। କାଉ କିଛି ଗୋଟେ ମନରେ ଚିନ୍ତା କରି ଟୁନିଆ ଘରକୁ ଯାଏ। ଟୁନିଆ ଭଉଣୀ, କବାଟ ଖୋଲ। ମୋ ବର୍ଷାରେ ପାଣି ଭର୍ତ୍ତି ହୋଇଯାଇଛି ଆଉ ମୋତେ ପ୍ରବଳ ଥଣ୍ଡା ବି ଲାଗୁଛି। ଟୁନିଆ ମନରେ କାଉ ପ୍ରତି ଦୟା ଆସେ। ସେ କାଉକୁ ଘରେ ରହିବାକୁ ଦିଏ। କାଉ ଭାଇ, ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ତମେ ମୋ ଘରେ ରୁହ। ବର୍ଷା ଛାଡ଼ିଲେ ଆମେ ଦୁହେଁ ମିଶି ତମର ଗୋଟିଏ ନୂଆ ଘର ତିଆରି କରିବା। ତାପରେ କାଉ ଟୁନିଆର ପଲଙ୍କରେ ଶାନ୍ତିରେ ଶୋଇପଡ଼େ। କିଛି ଦିନ ପରେ ବର୍ଷା ଛାଡ଼ିଯାଏ। ପାଗ ପୁରା ଭଲ ହୋଇଯାଏ। ଟୁନିଆ କାଉ ପାଖକୁ ଆସି କୁହେ, କାଉ ଭାଇ, ଏବେ ତ ବର୍ଷା ବି ଛାଡ଼ିଗଲା। ଚାଲ ଆମେ ଦୁହେଁ ମିଶି ତମ ଘର ତିଆରି କରିବା। କାଉ ମନେ ମନେ ଭାବେ, ଏ ଟୁନିଆର ଘରେ ତ ବହୁତ ମଜା ଲାଗୁଛି। ଆଉ ଇଏ ଅଛି କି ମୋ ଘର ତିଆରି ହେବା ପାଇଁ ଡାକୁଛି। ମୁଁ କିଛି ବାହାନା କରେ। ଦେଖ ଭଉଣୀ, ମୋତେ ଜ୍ୱର ହୋଇଯାଇଛି। ତେଣୁ ମୋତେ ଆଉ କିଛି ଦିନ ଏଠାରେ ରହିବାକୁ ଦିଅ। କାଉ ଭାଇ, ମୁଁ ବାହାରକୁ ଯାଉଛି। ଆସିବା ପର୍ଯ୍ୟନ୍ତ ତମେ ମୋ ପିଲାମାନଙ୍କର ଯତ୍ନ ନେବ। ତାପରେ ଟୁନିଆ ସେଠାରୁ ଚାଲିଯାଏ। କାଉ ଗଭୀର ନିଦରେ ଶୋଇପଡ଼େ। ଛୁଆମାନେ ଖେଳିଲା ବେଳେ ପାଟି କରନ୍ତି, ଯାହା ଫଳରେ କାଉର ନିଦ ଭାଙ୍ଗିଯାଏ। ଆରେ ଚୁପ୍ କର, ମୋତେ ଶୋଇବାକୁ ଦିଅ, ନହେଲେ ସମସ୍ତଙ୍କୁ ଚିଲ ପାଖରେ ଛାଡ଼ି ଦେଇ ଆସିବି। କାଉର କଥା ଶୁଣି ଚଢ଼େଇ ଛୁଆମାନେ ବହୁତ ଡରିଯାଆନ୍ତି। ଟୁନିଆ ଦିନ ସାରା ପରିଶ୍ରମ କରି କାଉ ପାଇଁ ଗୋଟିଏ ଘର ତିଆରି କରେ। ରାତିରେ ଘରକୁ ପହଞ୍ଚି ଦେଖେ ତ କାଉ ସବୁ ଖାଦ୍ୟ ଖାଇ ଶୋଇପଡ଼ିଛି। ଟୁନିଆ କାଉକୁ କିଛି ବି କହିପାରେ ନା। ସେ ଭୋକରେ ଶୋଇପଡ଼େ। ସକାଳ ହେବା ପରେ ଟୁନିଆ କାଉ ପାଖକୁ ଆସେ। କାଉ ଭାଇ, ମୋ ସହ ଚାଲ। ମୁଁ ତମକୁ ଗୋଟିଏ ଭଲ ଉପହାର ଦେବି। ନା ଭଉଣୀ, ମୋର କିଛି ବି ଉପହାର ଦରକାର ନାହିଁ। କିନ୍ତୁ ଟୁନିଆ ତା ସହ ନେଇଯାଏ। ଏଇ ଦେଖ କାଉ ଭାଇ, ତୁମର ନୂଆ ଘର। ଏବେ ତୁମେ ଏଇଠି ରହିପାରିବ। ମୁଁ ଯାଉଛି। କାଉ ତା ଘର ଦେଖି ବହୁତ ରାଗିଯାଏ। ଆରେ କ'ଣ କଲୁ ଟୁନିଆ? ମୋତେ ତୋ ଘରେ ରହିବାକୁ ମଜା ଲାଗୁଥିଲା ଆଉ ମାଗଣାରେ ଖାଇବାକୁ ବି ମିଳୁଥିଲା। କାଉ ଟୁନିଆ ଘରକୁ ଗଲା। ଆରେ ଭଉଣୀ, କବାଟ ଖୋଲ। ମୋ ଘରେ ଗୋଟିଏ ସାପ ଆସିଯାଇଛି। ଟୁନିଆ କାଉର ଚାଲାକି ବୁଝିପାରିଲା ଆଉ କାଉକୁ ସେଠାରୁ ତଡ଼ିଦେଲା। କାଉ ବିଚରା ଦୁଃଖୀ ହୋଇ ସେଠାରୁ ଚାଲିଗଲା। ଲାଗୁଛି ଟୁନିଆ ମୋ ବିଷୟରେ ଜାଣିଗଲା। ଏବେ ମୋତେ ହିଁ ଘର ତିଆରି କରିବାକୁ ପଡ଼ିବ। ଏମିତି କହି କାଉ ଦିନ ସାରା କାମ କରି ଗୋଟିଏ ସୁନ୍ଦର ଘର ତିଆରି କଲା। ଟୁନିଆ ଏହା ଦେଖି ବହୁତ ଖୁସି ହେଲା। କାଉ ଏବେ ନିଜ ଖାଦ୍ୟ ନିଜେ ସଂଗ୍ରହ କଲା ଆଉ ଖୁସିରେ ଖୁସିରେ ରହିବାକୁ ଲାଗିଲା।